ମୋ ନାଁ ପ୍ରୀତି ପଟ୍ଟନାୟକ। ଓ ମଣି କୋଉଠୁ ଆସିଛ? ସ୍ୱର୍ଗରୁ, ନନ୍ଦନକାନନରୁ ନା କୁନ୍ଦବନରୁ? ବାଙ୍ଗାଲୋର। କଣ ପାଇଁ ଆସିଛ? କଣ ପ୍ରେମ କିଣିବାକୁ ନା ଟିକେ ରାନ୍ଧିବାକୁ? ନାଇଁ ଶେଷ ପାଇଁ କିଛି ବି ନୁହଁ। ମୋ ଭାରତରେ ଥିବା ପୁରୁଣା ମନ୍ଦିର ଓ ଶିଳାଲେଖ ଉପରେ ବାଙ୍ଗାଲୋର ଆଇଆଇଟି ରିସର୍ଚ୍ଚ କରୁଛି। ତା ଛଡ଼ା ଏ ଗାଁରେ ଅନେକ ପୁରୁଣା ମନ୍ଦିର ଓ ଖୋଦେଇ ପଥର ଶିଳାଲେଖ ଅଛି। ସେଇ ସବୁ ଉପରେ ରିସର୍ଚ୍ଚ କରିବାକୁ ମୁଁ ଏ ଗାଁକୁ ଆସିଛି। ଓଇ ଏତେ କଥା ତ ତମକୁ ଆପଣ ମାନେ କଣ ଏ ଗାଁର ଗୁଞ୍ଜା? ସରି ଦେଲାରେ ଚା ଆମେ ଭୁଲ କଲେନି ଏମାନେ ଗୁଣ୍ଡା ଏମାନେ ଗୋଟେ ଗୋଟେ ଛୁଆ ବାକ ମା ବାକ ଶିକାର ଦେଖିଲେ ସେ ଆଟାକ করে ମାରି দিয়ে ଖାଇଦିଏ ହେଲେ ଏମାନଙ୍କ ଶିକାର କରିବା ଟାଇମ୍ ଟିକେ ଅଲଗା ଏମାନେ ଶିକାର ମାଂସ ଖାଇବା ପୂର୍ବରୁ ତା ସହିତ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳନ୍ତି ଆଉ ଶିକାର ହାଲିଆ ହେଇଗଲା ପରେ ଗୁମ୍ଫାରେ ନେଇ ଛାଡ଼ି ଦେଇ ଆସନ୍ତି। ଭାଇ ମାଲଟା ପୁରା ଚିକଣ ହେଇଛି। ଆମ ଗାଁକୁ ନୂଆ ଆସିଛି। ଫାସର ବାନ୍ଧି ଗୁମ୍ଫାକୁ ନେଇଯିବା। ଗୁଣ୍ଡନ ସବୁ ଜାଗାରେ ଦୁଷ୍ଟାମି ଚଳେ ତୁ କହିଲୁ ମାରା ପ୍ରଥମ ତ ପାଇଁ ଗାଁକୁ ଆସିଛନ୍ତି ସିଏ ଆମ ଅତିଥି କଥାର ଅଛି ଅତିଥି ଦେବ ଭବ ମ୍ୟାଡ଼ାମ ଭାଇ ସାର୍ ତେଜ ମହାପତ ସନ ମିନୁ ମହାପତ ସାରି ଦେଲାରେ ଚା ମ୍ୟାଡ଼ାମ ଏଇ ଗାଁ ମୁଣ୍ଡରେ ଆମ ଘରେ ଆପଣ ଯଦି ଅବଜେକ୍ସନ ଥାଏ ଆପଣ ଆମ ଘରେ ଯାଇବେ ସେ କଥା ମୁଁ ଚିନ୍ତା କରେ। ତଥାପି ସାହସରେ ହାତ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଓକେ ଓକେ ଯାଅ ଏଇ ପଦ ମିଠା କଥା ମୁଁ ବେଟକୁ ପୁରା ଶୁଣ ମ୍ୟାଡାମ ଏତେ ବାଟରୁ ଆସିଛନ୍ତି ଘର ଆଡେ ଆସୁନାହାନ୍ତି। ପଖାଳ ଭାତ ଶାଗ ଭଜା ଭାଇ ମାଛ ସେସବୁ କିଛି ଦରକାର ନାହିଁ। ସରି ଦେଲାରେ ଚା କହୁଛୁ ମ୍ୟାଡ଼ାମ ସ୍ମାର୍ଟେଷ୍ଟ ଝିଅ ବେଙ୍ଗଲୋରୁ ଆସୁଛନ୍ତି ମୋ ପଖାଳ ଭାତ ବୁଝିପାରିବେ ଆଉ ତାକୁ ଇଂଲିଶରେ କହ ୱାଟର ରାଇସ୍ ମ୍ୟାଡାମ ମ୍ୟାଡାମ ଆମର ଭୁଲ ହେଇଯାଇଛି। ମ୍ୟାଡାମ ଆମକୁ କ୍ଷମା କରୁଛନ୍ତି ଜଳବାୟୁ ପରିବର୍ତ୍ତନ ପୃଥିବୀରୁ ବାଘମାନେ ଲୋପ ପାଇଛନ୍ତି ହେଲା ଓଡ଼ିଶାରେ କିଛି ବଗିଚା ବାଘ ପୋଷକ ମିଳି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି ସେମାନଙ୍କ ମଧ୍ୟରେ ଏମାନେ କେଇଟା ମହାବଳ ବାଘ କହୁଛୁ ପ୍ରଥମ ଝିଅ ମୋ ଛୁଆଙ୍କ ଦ୍ୱାରା ହାତ ଦେଇଛୁ ଆଜି ଦେଖିବୁ ବାଘମାନେ ହରି ବସିଲେ ବାଘମାନେ କେମିତି ଖୁସିରେ ବାଘ ନାଚ କରନ୍ତି